রসগোলা দুহিଙ୍କ ভিতরে কଳି ହେଲା গুলুগুলা ଆଉ রসগোলা দুহিଙ୍କ ভিতরে কଳି ହେଲା কিଏ ସାନ ଆଉ କିଏ ବଡ଼ କିଏ ସାନ ଆଉ କିଏ ବଡ଼ କିଏ ବଡ଼ କିଏ ନରମ ତ କିଏ ଦୃଢ଼ ଗୁଲୁଗୁଲା ଆଉ ରସଗୋଲା ଦୁହିଙ୍କ ଭିତରେ କଳି ହେଲା କିଏ ପଛ ଆଉ କିଏ ଆଗ କିଏ ପଛ ଆଉ କିଏ ଆଗ ଛେନା ଅଟା ଚିନି କେତେ ଭାଗ ଛେନା ଅଟା ଚିନି କେତେ ଭାଗ କିଏ ମିଠା ପୁଣି ବେଶୀ ମିଠା କେତେ ଦିନ କିଏ ହୁଏ ଖଟା ଗୁଲୁଗୁଲା ଆଉ ରସଗୋଲା ଦୁହିଙ୍କ ଭିତରେ କଳି ହେଲା ଗୁଲୁଗୁଲା ଆଉ ରସଗୋଲା ଦୁହିଙ୍କ ଭିତରେ କଳି ହେଲା କଥା କଟାକଟି ବଢିଗଲା ଲଗା ଧରା ପୁଣି ଠେଲା ପେଲା ଟଣାଟଣି ପୁଣି ଗড়ାଗড়ି ଗୁଲୁଗୁଲା ଆଉ ରସଗୋଲା ଦୁହିଙ୍କ ଭିତରେ କଳି ହେଲା ଗୁଲୁଗୁଲା ଆଉ ରସଗୋଲା ଦୁହିଙ୍କ ଭିତରେ କଳି ହେଲା ସେଇପଟେ ଗୋଟେ ପିଲା ଗଲା ଦୁହିଙ୍କ କଳିକୁ ଶୁଣିଦେଲା ସବୁ କଥା ପୁଣି ମନେ ବୁଝିଲା ଏଥରୁ ଗୋଟିଏ ସେଥରୁ ଗୋଟିଏ ଖାଇଦେଲା ପାଟି ପୁରେଇ ବୁଲେଇ ଦେଲା ଗୁଲୁଗୁଲା ଆଉ ରସଗୋଲା ଦୁହିଙ୍କ ଭିତରେ କଳି ହେଲା ଗୁଲୁଗୁଲା ଆଉ ରସଗୋଲା ଦୁହିଙ୍କ ଭିତରେ କଳି ହେଲା ନିଜ ଘରେ ନିଜେ ଚାଲିଗଲା ଧନେଶ୍ୱର ପୁଣି ଭାବୁଥିଲା ନିଜ ଘରକୁ ଚାଲିଗଲା ସୁକାନ୍ତ ବସି ଭାବୁଥିଲା ସରକାରୀ ବିଦ୍ୟାଳୟରେ କାହିଁକି ଚାକିରି କଲା ଗୁଲୁଗୁଲା ଆଉ ରସଗୋଲା ଦୁହିଙ୍କ ଭିତରେ କଳି ହେଲା ଗୁଲୁଗୁଲା ଆଉ ରସଗୋଲା